Morning, dear students, and again welcome to our channel Study in Odia. ତ ପିଲାମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହା ଆଲୋଚନା କରିବା। ଏହା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। Difference between direct and indirect democracy. ଏହାର ପ୍ରଥମ ପଏଣ୍ଟ ରହିଛି, ଏହା ଛୋଟ ହେଉଥିବା ରାଷ୍ଟ୍ର ପାଇଁ ପ୍ରଯୁଜ୍ୟ ଅଛି। ସେହିପରି ଭାବରେ ପରୋକ୍ଷ ଗଣତନ୍ତ୍ର, ଏହା ବିଶାଳକାୟ ରାଷ୍ଟ୍ର ପାଇଁ ପ୍ରଯୁଜ୍ୟ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଶାସନ ସହିତ ସମ୍ପୃକ୍ତ ଥାନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ସେମାନଙ୍କର ପ୍ରତିନିଧି ଜରିଆରେ ଶାସନ ସହିତ ସମ୍ପୃକ୍ତ ଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ କରିବାର ଅଧିକାର ପାଇଥାନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସେମାନେ ନିର୍ବାଚିତ ପ୍ରତିନିଧିମାନେ ହିଁ ଆଇନ ପ୍ରଣୟନ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକାଳ ପୂର୍ବରୁ ପ୍ରତ୍ୟାହୃତ ହୋଇପାରିଥାନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକାଳ ଶେଷ ପୂର୍ବରୁ ପ୍ରତ୍ୟାହୃତ ହୁଅନ୍ତି ନାହିଁ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନମତ ସଂଗ୍ରହ କରିଥାଏ, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସେହି ବ୍ୟବସ୍ଥା ନଥାଏ। ଏହା କୌଣସି ଆଇନ ବ୍ୟବସ୍ଥାରେ ଜନମତ ସଂଗ୍ରହ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଗଣତନ୍ତ୍ରର ଗୁଣ ସବୁ କ'ଣ ରହିଛି, ସୁଗୁଣ। ପ୍ରଥମ ପଏଣ୍ଟ ରହିଛି ରାଜନୈତିକ ସମାନତା। ରାଜନୈତିକ ସମାନତା ଗଣତନ୍ତ୍ରର ମୂଳ ମନ୍ତ୍ର ଅଟେ। ଏହି ଶାସନ ହିଁ ପ୍ରତ୍ୟେକକୁ ସମାନ ଅଧିକାର ଏବଂ ସୁବିଧା ଦିଆଯାଇଥାଏ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ନାଗରିକମାନେ ଭୋଟ ଅଧିକାର ପାଇଥାନ୍ତି। ଏହାଦ୍ୱାରା ସାମାଜିକ, ଆର୍ଥିକ ଓ ରାଜନୈତିକ ସାମ୍ୟତା ପ୍ରତିଷ୍ଠିତ ହୋଇଥାଏ। ସେକେଣ୍ଡ ପଏଣ୍ଟ ରହିଛି ସ୍ୱାଧୀନତାର ସୁରକ୍ଷା। ଗଣତନ୍ତ୍ର ଶାସନରେ ଲୋକମାନେ ସ୍ୱାଧୀନତା ଉପଭୋଗ କରନ୍ତି। ଏହି ସ୍ୱାଧୀନତା ଯେପରି କ୍ଷୁଣ୍ଣ ନ ହେବେ, ସେଥିପ୍ରତି ସୁରକ୍ଷା ପ୍ରଦାନ କରାଯାଇଥାଏ। ସେହିପରି ତୃତୀୟ ପଏଣ୍ଟ ରହିଛି ଲୋକମାନଙ୍କର ଶାସନ। ଗଣତନ୍ତ୍ରର ଶାସନରେ ଲୋକମାନେ ହିଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଲୋକମାନେ ମଙ୍ଗଳ କଳ୍ପେ ଆବଶ୍ୟକ ହେଉଥିବା ବ୍ୟବସ୍ଥାମାନ ଏହି ସରକାର ଗ୍ରହଣ କରିଥାନ୍ତି। ସରକାର କାର୍ଯ୍ୟ ଜନସ୍ୱାର୍ଥ ବିରୋଧୀ ହେଲେ ସେ ସରକାରଙ୍କୁ ଭାଙ୍ଗି ଦିଆଯାଏ। ଏହି ସରକାର ନିଜର ଭଲମନ୍ଦ କାର୍ଯ୍ୟ ପାଇଁ ଲୋକମାନଙ୍କ ନିକଟରେ ଦାୟୀ ରହେ। ଏହାର ଚତୁର୍ଥ ପଏଣ୍ଟ ରହିଛି ଆତ୍ମନିର୍ଭରଶୀଳତା। ଗଣତନ୍ତ୍ର ବ୍ୟକ୍ତିର ମର୍ଯ୍ୟାଦା ବୃଦ୍ଧି କରେ ଏବଂ ତାହାକୁ ଆତ୍ମନିର୍ଭରଶୀଳ କରାଏ। ବ୍ୟକ୍ତିକୁ ନିଜ ଗୋଡ଼ରେ ଛିଡ଼ା କରାଇଥାଏ ଏବଂ ତାହାର ଆତ୍ମବିଶ୍ୱାସ ସୃଷ୍ଟି କରାଇଥାଏ। ଏହାର ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ। ଏହାର ପଞ୍ଚମ ପଏଣ୍ଟ ରହିଛି ରାଜନୈତିକ ଶିକ୍ଷା ପ୍ରଦାନ। ବାରମ୍ବାର ନିର୍ବାଚନରେ ଅଂଶଗ୍ରହଣ କରୁଥିବାରୁ ଲୋକମାନଙ୍କ ମନରେ ରାଜନୈତିକ ସଚେତନତା ବୃଦ୍ଧି ପାଏ। ରାଜନୈତିକ ପ୍ରଶ୍ନ ଉପରେ ଆଲୋଚନା ଏବଂ ସମାଲୋଚନା ସାଧାରଣ ନାଗରିକଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରେ। ଏହାର ଷଷ୍ଠ ପଏଣ୍ଟ ରହିଛି ଦକ୍ଷ, ପ୍ରଗତିଶୀଳ ଏବଂ ଦୃଢ଼ ସରକାର। ଲୋକମାନଙ୍କ ଦ୍ୱାରା ଉତ୍ତମ ଏବଂ ଦକ୍ଷ ଲୋକମାନେ ନିର୍ବାଚିତ ହୋଇଥିବାରୁ ସେମାନେ ଏକ ଦକ୍ଷ ସରକାର ଗଠନ କରିଥାନ୍ତି। ଲୋକମାନଙ୍କ ମଙ୍ଗଳ ପାଇଁ ସେମାନେ ପ୍ରଗତିଶୀଳ କାର୍ଯ୍ୟପନ୍ଥା ଗ୍ରହଣ କରିଥାନ୍ତି। ଏହି ଶାସନ ଲୋକମାନଙ୍କର ମତ ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଶାନ୍ତିପୂର୍ଣ୍ଣ ଭାବରେ ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଆଇନର ଶାସନ। ଗଣତନ୍ତ୍ର ଶାସନରେ ହିଁ ମୋହମାୟା ରୀତି କାର୍ଯ୍ୟ କରେ ନାହିଁ। ଶାସନ କାର୍ଯ୍ୟ ଆଇନ ଅନୁସାରେ ଚଳେ। ପଦପଦବୀ ଥିବାରୁ କୌଣସି ବ୍ୟକ୍ତି ଇଚ୍ଛା ଲୋକଙ୍କ ଉପରେ ଲଦି ଦିଆଯାଏ ନାହିଁ। ଆଇନର ବ୍ୟବସ୍ଥା ନଥିଲେ ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ହୋଇଥିବାରୁ କ୍ଷୁଣ୍ଣ ହୋଇପାରେ ନାହିଁ ଏବଂ କ୍ଷୁଣ୍ଣ ହେଲେ ତାହାକୁ ଦଣ୍ଡ ମଧ୍ୟ ଦିଆଯାଇଥାଏ। ବିପ୍ଳବ ଅସମ୍ଭବ। ଗଣତନ୍ତ୍ରରେ ବିପ୍ଳବର ସମ୍ଭାବନା ନଥାଏ, କାରଣ ଏହା ଲୋକମାନଙ୍କର ଶାସନ ଅଟେ। ଏହା ଆଲୋଚନା ଏବଂ ପର୍ଯ୍ୟାଲୋଚନା ଉପରେ ପ୍ରତିଷ୍ଠିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବିଧାନିକ ଉପାୟରେ ଗଣତାନ୍ତ୍ରିକ ସରକାର ପରିବର୍ତ୍ତିତ ହୋଇଥାଏ। ଏବେ ଆମେ ଜାଣିବା ଗଣତନ୍ତ୍ରର କ'ଣ ଡିମେରିଟ୍ସ ବା ଦୋଷ ରହିଛି। ସଂଖ୍ୟାର ପ୍ରାଧାନ୍ୟ। ଗଣତନ୍ତ୍ର ଶାସନରେ ମୁଣ୍ଡ ଗଣତି ହୁଏ। ଗୁଣ ଉପରେ ଗୁରୁତ୍ୱ ନ ଦେଇ ସଂଖ୍ୟା ଉପରେ ଗୁରୁତ୍ୱ ଦିଆଯାଏ। ସମସ୍ତଙ୍କୁ ସମାନ ଭୋଟ ଅଧିକାର ଦିଆଯିବାରୁ ଏହା ବାସ୍ତବରେ ଏକ ନିକୃଷ୍ଟ ଧରଣର ଶାସନରେ ପରିଣତ ହୋଇଥାଏ। ସେକେଣ୍ଡ ପଏଣ୍ଟ ରହିଛି ଦୁର୍ନୀତିଗ୍ରସ୍ତ ଶାସନ। ଗଣତନ୍ତ୍ର ଶାସନରେ ବହୁତ ଲୋକ ଅଂଶଗ୍ରହଣ କରୁଥିବାରୁ ପ୍ରକୃତ ପକ୍ଷେ କାହାରି ଉପରେ କୌଣସି ନିୟନ୍ତ୍ରଣ କରେ ରହେ ନାହିଁ। ପ୍ରତ୍ୟେକ ନିଜ ହାତରେ ନିଜକୁ 14 ପା ମନେ କରନ୍ତି। ନିର୍ବାଚନ ଗୁଡ଼ିକ ବ୍ୟୟବହୁଳ ହୋଇଥିବାରୁ ନିର୍ବାଚନ ପାଣ୍ଠି ସଂଗ୍ରହ ପାଇଁ ସମସ୍ତେ ଲାଗି ପଡ଼ନ୍ତି। ତୃତୀୟ ପଏଣ୍ଟ ରହିଛି ବ୍ୟୟବହୁଳ। ଗଣତନ୍ତ୍ର ବହୁ ଅର୍ଥ ବ୍ୟୟ କରିଥାଏ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା, ପ୍ରଚାର, ମନ୍ତ୍ରୀମାନଙ୍କର ଦରମା, ଭତ୍ତା ଆସେମ୍ବଲି ବା ପାର୍ଲାମେଣ୍ଟ ଖର୍ଚ୍ଚ, ଦୈନିକ ଭତ୍ତା ଓ ଗସ୍ତ ଖର୍ଚ୍ଚ ଇତ୍ୟାଦି ସାଧାରଣ ଲୋକଙ୍କ ଟିକସରୁ ହିଁ ଭରଣା କରାଯାଏ। ଚତୁର୍ଥ ରହିଛି ଆଞ୍ଚଳିକତା ବୃଦ୍ଧି। ଗଣତନ୍ତ୍ର ଶାସନରେ ରାଷ୍ଟ୍ରୀୟ ସ୍ୱାର୍ଥ ଅପେକ୍ଷା ସ୍ଥାନୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଏ। ନିର୍ବାଚନ ପ୍ରତିନିଧିମାନେ ସେମାନଙ୍କର ଅଞ୍ଚଳର ସ୍ୱାର୍ଥ ସଂରକ୍ଷଣ ପାଇଁ ଅଧିକ ବ୍ୟଗ୍ରତା ପ୍ରଦର୍ଶନ କରନ୍ତି, ଯାହାଫଳରେ ଜାତୀୟ ସଂହତି ନଷ୍ଟ ହୁଏ ଏବଂ ଆଞ୍ଚଳିକତା ବୃଦ୍ଧି ପାଏ। ପଞ୍ଚମ ରହିଛି ଅପାରଗତା ନିଦର୍ଶନ। ଗଣତନ୍ତ୍ରରେ ଅନଭିଜ୍ଞ ଲୋକମାନେ ଶାସନ କରନ୍ତି। ଏଠାରେ ଯୋଗ୍ୟତା ଏବଂ ଦକ୍ଷତାର ଆଦର ନଥାଏ। ଶାସନ କ୍ଷମତାରେ କେତେକ ସ୍ୱାର୍ଥପର ଏବଂ ଦୁର୍ନୀତିଗ୍ରସ୍ତ ଲୋକଙ୍କ ହାତରେ ନ୍ୟସ୍ତ ଥାଏ। ଷଷ୍ଠ ରହିଛି ସଂଖ୍ୟାଗରିଷ୍ଠତାର ଅତ୍ୟାଚାର। ଗଣତନ୍ତ୍ର ସଂଖ୍ୟାଗରିଷ୍ଠତା ଲାଭ କରିଥିବାରୁ ଦଳର ମନମୁଖୀ ଶାସନ ଚାଲିଥାଏ। ଶାସନ କାଳ ମନଇଚ୍ଛା ଆଇନ ପ୍ରଣୟନ କରିଥାନ୍ତି। ସଂଖ୍ୟାଗରିଷ୍ଠତା ଥିବାରୁ ଶାସକ ଦଳ ସଂଖ୍ୟାଲଘୁମାନଙ୍କ ଉପରେ ବିଭିନ୍ନ ଅତ୍ୟାଚାର କରନ୍ତି। ସପ୍ତମରେ ରହିଛି ନିଷ୍ପତ୍ତି ନେବାରେ ବିଳମ୍ବ। ଗଣତନ୍ତ୍ର ଶାସନରେ ନିଷ୍ପତ୍ତିମାନ ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମାଧ୍ୟମରେ ଗ୍ରହଣ କରିଥାଏ। ନିଷ୍ପତ୍ତି ନେବାରେ ପୂର୍ବରୁ ବହୁ ଲୋକଙ୍କ ସହିତ ପରାମର୍ଶ କରିବାକୁ ପଡ଼ିଥାଏ। ଅଷ୍ଟମରେ ରହିଛି ଦଳୀୟ ରାଜନୈତିକ କୁଫଳ। ଗଣତନ୍ତ୍ର ଶାସନ ରାଜନୈତିକ ଦଳମାନଙ୍କୁ ଛାଡ଼ି ତିଷ୍ଠିପାରେ ନାହିଁ। ରାଜନୈତିକ ଦଳମାନେ କ୍ଷମତା ହାସଲ କରିବା ପାଇଁ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟରେ ଲିପ୍ତ ରହନ୍ତି। ରାଜନୈତିକ ଦଳମାନେ ରାଷ୍ଟ୍ରକୁ ବିଭିନ୍ନ ଭାଗରେ ବିଭକ୍ତ କରିଦିଅନ୍ତି। ଏହାଦ୍ୱାରା ଐକ୍ୟ ଏବଂ ସଂହତି ମଧ୍ୟ ନଷ୍ଟ ହୋଇଥାଏ।